ये राति एमती आवाज कर निद भी ठीक से ହେଇନି କିନ୍ତୁ ବାହାରୁ କ'ଣ ଆବାଜ ହଉ ଦେଖନ୍ତୁ ଆପଣମାନେ ଦେଖିପାରୁଛନ୍ତି। ଶୋଇଛି ଏବେ ନିଦରେ ଜଷ୍ଟ ଶୋଇଛି, ଉଠିକି ବାହାରକୁ ଯିବାକୁ ପଡ଼ୁଛି। ବାହାରକୁ ଯାଉଛି। ଏମିତି କ'ଣ ହେଉଛି ରାତିରେ ଜାଣିନି, ଲାଇନ୍ ବି ପଳେଇଛି ନା କ'ଣ ଆବାଜ ହେବାର କାରଣ କ'ଣ? ଏଇଟା ଆମର କିଚେନ୍ ରୁମ୍, ଆବାଜ ଏମିତି କ'ଣ ହେଉଛି? କେହି ତ ଜଣେ ଅଛି ଏଠି ଯେମିତିକି ଆବାଜ କରୁଛି। ଏଠି ଲୋକମାନେ କହନ୍ତି ଏଠି ଅଛି ଆତ୍ମା ଅଛି ବୋଲି, କିନ୍ତୁ ମୁଁ ବିଲିଭ୍ କରେନି, ବୁଝିପାରିଲେ। କିନ୍ତୁ ଏଠି ଲାଗୁଛି ଏଠି କେହି ତ ଜଣେ ଅଛି। ଦେଖନ୍ତୁ କି ଆବାଜ ହେଉଛି, ତାଟିଆ ପଡ଼ିବାର ଆବାଜ ହେଉଛି। ଦେଖିପାରିଲେ ଆପଣମାନେ ଦେଖୁଛନ୍ତି ନା, ସେପଟେ ତାଟିଆ ପଡ଼ିବାର ଆବାଜ ଯାଉଛି। ଦେଖିବାକୁ ପଡ଼ିବ, କିଚେନ୍ ରୁମ୍କୁ ଯିବାକୁ ପଡ଼ିବ। ପାଣି ବି ଅଛି ସେଠି, ପାଣି ଚାଲିଛି, ଆପେ ଆପେ ଟ୍ୟାପ୍ରେ ପାଣି ଚାଲିଛି। ଦେଖନ୍ତୁ ଆପଣମାନେ ନିଜେ ବି ଦେଖିପାରୁଥିବେ, ମୁଁ ୟାକୁ ବନ୍ଦ କରିକି ନିଜେ ଯାଇଥିଲି, ଏବେ କିନ୍ତୁ ପାଣି ଚାଲିଛି। ଠିକ୍ ନାହିଁ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ବାହାର ଗ୍ରିଲ୍ ଆବାଜ ହେଉଛି, କିନ୍ତୁ ମୁଁ ଗ୍ରିଲ୍ ବି ବନ୍ଦ କରିଥିଲି। ତାଟିଆ ଏଠି ପଡ଼ିଛି, ଦେଖନ୍ତୁ ଆପଣମାନେ ନିଜେ ତାଟିଆ ପଡ଼ିଛି, ଦେଖନ୍ତୁ ଦେଖିପାରୁଛୁ ତାଟିଆ ପଡ଼ିଛି। ମୁଁ ନିଜେ ଆକୁ ରଖିକି ଯାଇଛି। ଜଷ୍ଟ ଖାଇ ପିଇକି ଶୋଇଥିଲି, ସବୁ ବାସନ ଫାସନ ଧୋଇକି ଶୋଇଛି। ଏମିତି ସବୁ ଆବାଜ ହେଉଛି ରୁମ୍ରୁ। ନିଜେ ଆପଣମାନଙ୍କୁ କୁହନ୍ତୁ ଏକାଠିଆ କି ରୁମ୍ରେ ରହିପାରିବେ? ଦେଖନ୍ତୁ ଗ୍ରିଲ୍ ବି ଖୋଲି ଯାଇଛି, ଗ୍ରିଲ୍ ମୁଁ ବାଡ଼ି କବାଟ ଦେଇକି ଯାଇଥିଲି ସବୁ। ଦେଖନ୍ତୁ ବାହାରେ ବି କେହି ନାହାନ୍ତି, ଏପଟରେ ବି କେହି ନାହାନ୍ତି, ଏପଟରେ ବି କେହି ନାହାନ୍ତି। ଦେଖନ୍ତୁ କେହି ନାହାନ୍ତି। ଡର ତ ବହୁତ ଜୋର ଲାଗୁଛି ରାତିରେ, ଲାଗୁଛି ଏଠି ଶୋଇ ହେବନି ରାତିରେ, ଆଜି ରହି ହେବନି ଏ ରୁମ୍ରେ। ରୁମ୍କୁ ପଳେଇବା କେମିତି ନା କରିକି, କେମିତି ଆଜି ରାତି ତ ଏଠି ରୁମ୍ରେ କାଟିବାକୁ ପଡ଼ିବ ଯାହା ବି ହେଲେ। କାରଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର କାରଣ ହେଉଛି, ଦେଖନ୍ତୁ ଆପଣମାନଙ୍କୁ ଦେଖନ୍ତୁ କେମିତି ଆବାଜ ହେଉଛି, ସବୁ ଦେଖୁଛନ୍ତି ରାତିରେ। ଦେଖନ୍ତୁ ଏ ରୁମ୍ରେ ତ ଆଉ ରହି ହେବନି ଗାଇସ୍, ଶୋଇବାକୁ ପଡ଼ିବ। ରାତି ତ କେମିତି ନା କେମିତି କରିକି ତ ଆଜି ରାତି ତ କାଟିବାକୁ ପଡ଼ିବ ନା କେମିତି କରିକି ରାତିରେ ଆଜି ରୁମ୍ରେ ରହିବାକୁ ପଡ଼ିବ। ଯାହା ବି ହେଇଯାଉ, ଆପଣମାନଙ୍କୁ ଆଜିର ରାତିର ସବୁର ଦୃଶ୍ୟ ଆପଣମାନଙ୍କୁ ମୁଁ ନିଜ ଆଖିରେ ଦେଖେଇବି। ଏହି କ୍ୟାମେରା ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ବ୍ଲଗ୍ କରିବାର କାରଣ ହେଉଛି ଆଜି ଲୋକମାନେ କହନ୍ତି ଏଠି ଭୂତ ଅଛି ବୋଲି, କିନ୍ତୁ ମୁଁ ବିଶ୍ୱାସ କରେନି। କିନ୍ତୁ ଆଜିର ଏସବୁ ଦୃଶ୍ୟ ଦେଖିଲା ପରେ ଲାଗୁଛି ଯେମିତିକି ଦେଖନ୍ତୁ କିଏ ସେଠି ଆପଣ ଦେଖିଲେ ନା ଗାଈ? ଦେଖନ୍ତୁ କବାଟ, ମୁଁ ଜଷ୍ଟ କବାଟ ଦେଇକି ଯାଇଥିଲି ଆପଣମାନଙ୍କ ସାଙ୍ଗରେ ଭିତରକୁ ଆଇଲି, କିନ୍ତୁ ଏମିତି ଆବାଜ ହେବାର କାରଣ କ'ଣ? ଏଠି କେହି ତ ଜଣେ ଏଠି ରହୁଛି କି ନାହିଁ? ଆପଣମାନେ ନିଜେ କୁହନ୍ତୁ। ଦେଖନ୍ତୁ ପୁଣି ପାଣି ଆପେ ଆପେ ଚାଲୁଛି, ପାଣି ଚାଲୁଛି। ଦେଖନ୍ତୁ ଏସବୁ କ'ଣ ଆପଣ ନିଜେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ମୁଁ ନିଜେ ଦେଇକି ଯାଇଥିଲି ନା ପାଣି ଚାଲିଲା ବେଳେ। ଇଏ ଦେଖନ୍ତୁ ଆମ ଆଲମିରା ଖୋଲା ଅଛି। ଏସବୁ କ'ଣ ମାନେ କ'ଣ ହେଉଛି ରାତିରେ? ଏଠି ତ ରହି ହେବନି ଭାଇ, ଆଉ ଏଠି ରହି ହେବନି। ଆକୁ ସବୁ ଦେଇକି ଯିବାକୁ ପଡ଼ିବ ଜଲ୍ଦି ଏଠୁ। ଦେଖିପାରୁଥିବେ ମୁଁ ନିଜେ ଦେଇକି ଯାଇଛି ଏଗୁଡ଼ା ସବୁ। ଜଷ୍ଟ ଏବେ ଖାଇବା ପିଇବା ସବୁ ସରିଲା ପରେ ମୁଁ ନିଜେ ଏଗୁଡ଼ା ସବୁ କବାଟ ବନ୍ଦ କରିକି ଯାଇଥିଲି। ଏମିତି ସବୁ ଆବାଜ ହେବାର କାରଣ କ'ଣ? ପାଣି ବି ଚାଲୁଛି, ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ। ପାଣି ବନ୍ଦ କରିକି ଟ୍ୟାପ୍ ଯାଇଥିଲି, ପୁଣି ଚାଲିଛି ପାଣି ଆପେ ଆପେ। ହେବାର କାରଣ କ'ଣ? କେହି ନା କେହି ତ ଜଣେ ଏ ରୁମ୍ରେ ଅଛି ମୋ ଛଡ଼ା। ଦେଖନ୍ତୁ ଇଏ ରହି ହେବନି, ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ ମୁଁ ପଳେଇ ଆସିସାରିଲିଣି। ସାଙ୍ଗମାନେ ସମସ୍ତେ ବି ହେଲେ ପଳେଇଛନ୍ତି, ବାହାରେ ଅଛନ୍ତି ସମସ୍ତେ, ବାହାରେ ସମସ୍ତେ ରହୁଛନ୍ତି। ଆଜି ଛୁଟିରେ ସମସ୍ତେ ଗାଁକୁ ପଳେଇଛନ୍ତି। ମୁଁ ଏକାଠି ଆଜି ରୁମ୍ରେ ଅଛି। ମୋର ବି କାଲି ଯିବାର ଘରକୁ ଥିଲା। ମୁଁ କହିଲି ନାହିଁ ତୁମେ ଯାଅ, ମୁଁ କାଲି ଯାଇକି ତୁମ ସାଙ୍ଗରେ ପହଞ୍ଚିବି। ଗଣେଶ ପୂଜା କାଲି ଅଛି, ମୁଁ ପହଞ୍ଚିବି ଯାଇକି। ଆଜି ଗଣେଶ ପୂଜା ପୂର୍ବ ରାତିର ଘଟଣା ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କାହିଁକିନା ଏଭଳିଆ ଯେଉଁ ଦୃଶ୍ୟ ସବୁ ମୁଁ ନିଜେ ଆଜି ଦେଖୁଛି, ମାନେ ଆପଣଙ୍କୁ ଦେଖିବାକୁ ପଡ଼ିଲା ମୋତେ। କାହିଁକିନା ଏସବୁ ଲୋକ ବିଶ୍ୱାସ କରନ୍ତିନି, ବୁଝିପାରିଲେ କି? ଜୟ ଜଗନ୍ନାଥ। ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
ମୁଁ ପୁଣି ଆଉ ଥରେ ଗୁପ୍ତ ବ୍ଲଗ୍ ନେଇକି ଆସିବି। ଆଉ ରହିଲି ଆଜି ରାତିରେ ମୁଁ ଯାଉଛି ଘରକୁ। ଆଉ ଏଠି ତ ମୁଁ ଶୋଇପାରିବିନି, ଆଜି ରାତିରେ ମୋତେ ଗାଁକୁ ଯିବାକୁ ପଡ଼ିବ। ମୁଁ ଏଠି ରହିଲି। ଜୟ ଜଗନ୍ନାଥ।